ଯେତେବେଳେ ମୋର ଷ୍ଟୁଡେଣ୍ଟ ଲାଇଫ୍ ଥିଲା ନ୍ୟୁ ବ୍ୟାଚଲର୍ସ ଟାଇମ୍, ସେତେବେଳେ 5 ଘଣ୍ଟା 6 ଘଣ୍ଟା 7 ଘଣ୍ଟା ପୁରା କଣ୍ଟିନ୍ୟୁସ୍ ରିହାର୍ସ କରୁଥିଲି। ଏବେ ୱାର୍କଲୋଡ଼ ବଢ଼ିଲାଣି, କିନ୍ତୁ ଗୀତ ଗାଇବାଟା ସବୁଦିନ 2-3 ଘଣ୍ଟା ନିଶ୍ଚୟ ହେଉଥିବ ଏଭ୍ରିଡ଼େ। ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ। ଆଉ ଧୀରେ ଧୀରେ ଗୀତ ଗାଉ ଗାଉ ସ୍କୁଲ ଲାଇଫ୍ ହେଲା। ସ୍କୁଲ ଲାଇଫ୍ରେ ପିଲାଙ୍କ ସହିତ କମ୍ପିଟିସନ୍ କରିବା, ଗୀତ ବିଭିନ୍ନ ପ୍ରକାର ଗୀତ ଗାଇବା, ଏସବୁ ଟେଣ୍ଡେନ୍ସଟା ମୋର ପାଠ ସହିତ ଲାଗିଥିଲା। ହାଏ ରେ ବୋଲ, ହାଏ ରେ ବୋଲ, କିଏ ଆନି ଦେବା ତାର ମୂଲ, ଲେ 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 ବୋଲ, ଖୁସାର ତଲେ ମଲେ ଫୁଲ, ଲେ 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 ବୋଲ। ସବୁ ଗୀତ ଭଲ ଲାଗେ। ତେବେ ଆପଣ ଯେମିତି କହିଲେ ବେଶୀ ଟିକେ ଇନକ୍ଲିନେସନ କୋଉ ଗୀତ, ମୋର ଆଉ ଗୋଟେ ଫିଲ୍ମ ବେଶୀ ମୋତେ ଭଲ ଲାଗେ, କଲେଜ ଟାଇମ୍ ଗୋଟେ ଥିଲା। ଆଜ୍ଞା, ଥରେ ଥରେ ମୋର ଛାଇ ମୋର। ଆଜିର ଅତିଥିରେ ଦେଖନ୍ତୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢୀ। September 2, 8:30 PM। ପ୍ରେମ ନାଏ ଆଉ କିଛି।